ନମସ୍କାର। ଆଜିର ମୋଟିଭେସନାଲ୍ ସ୍ପିକ୍ ସ୍ୱାଗତ। ଆଜି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଏକ ଶ୍ଲୋକର ଭାବାର୍ଥ ବୁଝିବା, ଜାଣିବା। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ତୃଣ ଅର୍ଥାତ୍ ଘାସ। ପ୍ରତ୍ୟେକ ମନୁଷ୍ୟ ନିଜକୁ ଘାସଠାରୁ ମଧ୍ୟ ନ୍ୟୁନ ମନେ କରିବା ଆବଶ୍ୟକ। ଘାସକୁ ଯେପରି ଆମେ ପାଦରେ ଦଳି ମନ୍ଥି ଦେଲେ ମଧ୍ୟ ସେ ପ୍ରତିବାଦ କରେ ନାହିଁ, ଠିକ୍ ସେଇଭଳିଆ ଆମ ଜୀବନ ଭିତରେ ଆମକୁ ଯଦି କିଏ ବି ଅପମାନ ପ୍ରଦାନ କରେ, ଆମେ ନିଜକୁ ତୃଣ ବୋଲି ଭାବନା ଭାବିବା ବା ଘାସ ବୋଲି ନିଜକୁ ମନେ କରିବା। ଏବଂ ତରୋରପି ସହିଷ୍ଣୁନା, ତରୁ ଅର୍ଥାତ୍ ବୃକ୍ଷ। ବୃକ୍ଷ ପାଖରେ ଯେଉଁଭଳିଆ ସହନଶୀଳତା ରହିଛି, ଯେମିତିକି ଆମେ କହିବା ବୃକ୍ଷ ପ୍ରତ୍ୟେକ ଋତୁରେ, ଷଡ଼ ଋତୁରେ ଆମକୁ ଫୁଲ ଫଳ ସମ୍ଭାରରେ ଆମକୁ ସେବାରେ ବିନିଯୋଗ ରହିଥାଏ ଏବଂ ଛାୟା ପ୍ରଦାନ କରିଥାଏ, ଅମ୍ଳଜାନ ପ୍ରଦାନ କରିଥାଏ। ପରିଶେଷରେ ତାକୁ କାଟିଦେଲେ ମଧ୍ୟ ସେ ଆମର କାମରେ ଆସିଥାଏ। ଠିକ୍ ସେଇଭଳିଆ ଆମେ ଗଛଠାରୁ ସହନଶୀଳତା ଗୁଣ ଶିକ୍ଷା ଲାଭ କରିବା। ଅମାନିନା ମାନଦେନ, ଅମାନିନା ଅର୍ଥାତ୍ କାହାଠାରୁ ମଧ୍ୟ ସମ୍ମାନ ଆଶା ରଖିବା ନାହିଁ, ସମ୍ମାନ ଇଚ୍ଛା କରିବା ନାହିଁ, ବରଞ୍ଚ ଅନ୍ୟକୁ ମାନ ଦେନ ଅର୍ଥାତ୍ ଅନ୍ୟକୁ ଆମେ ସଦା ସର୍ବଦା ସମ୍ମାନ ଦେବା ଆବଶ୍ୟକ। କୀର୍ତ୍ତନୀୟ ସଦାହରି, ଏବଂ ସଦା ସର୍ବଦା ଭଗବାନ ଶ୍ରୀହରି ବା ଶ୍ରୀକୃଷ୍ଣଙ୍କର ନାମ ଜପ କରିବା ସହିତ, ଭଜନ କୀର୍ତ୍ତନ କରିବା ସହିତ ଜୀବନକୁ ଶୃଙ୍ଖଳିତ କରିବାର ଆବଶ୍ୟକତା ରହିଛି। ତେଣୁ ଏହି ଶ୍ଲୋକ ଆମକୁ ଭଦ୍ର, ନମ୍ର, ସହନଶୀଳ ହୋଇ ଭଗବାନଙ୍କର ପଦାରବିନ୍ଦରେ ଶରଣାପନ୍ନ ହେବା ପାଇଁ ପ୍ରେରଣା ଦେଇଥାଏ। ଏତିକି କହି ଆଜିର ଶ୍ଲୋକକୁ ମୁଁ ରଖୁଛି। ନମସ୍କାର।